ଲୁଗା ଚୋବେଇ ଦଉ। ଲଗା ଜାପୁଡ଼ି ଦେଖିଲ କଣ ହଉଛି? ଏଇ ତା ଉପରେ କାଇଁ ଚଢୁଛୁ? ତା ଉପରେ କାଇଁ ଚଢୁଛୁ? ତଳଟା ବୁଡ଼ ସିଏ ତାର ଶୋଇଛି ପୁରା ଶାନ୍ତି। ଇଏ ଭାରି ଉତ୍ପାତ ହଉଛି। ତା ବିଷୟରେ କହିଦିଅ। ସିଏ ଘୁମଉଛି। ଖାଇ ଦେଇଛନ୍ତି ଦିଅ ତା କାନ ଆଖିରେ ବାଜିଯାଉଛି ଆଖିଟା ବନ୍ଦ। ହଁ ଚୋବେଇ ଦଉଛି ଖାଲି ନିଅ ନା। ଆଉ କେନ କଲାଣି ଲୁଗା ଖାଇ ଦଉଛି କାମୁଡ଼ି ଦଉଛି ଲୁଗାକୁ। ଏଇ ଗାଡ଼ି ଉଠେଇଦେଲା ଅନେଇଲୁ ମୋ ଲୁଗା କାଟିବି ତୋତେ ବାଡ଼ି ଏ କାମୁଡୁଛି ଏବେ ଜାଣିଛୁ ନା। ହେଇଗଲା ହେଇଗଲା। ଏଇ ତୁ ଯା ବଦମାସ ଭିତରକୁ ଯା। ନା ନା ତଳକୁ ନାଇଁ ଭିତରକୁ ଚାଲ।